ଘରେ ଭାଗ୍ୟବାନ ଜଇଁ ପୁଅ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ, ବୋଲ ହର ହର ମହାଦେବ ଶମ୍ଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି ଆପଣମାନଙ୍କ ଗହଣରେ ପହଞ୍ଚିକି। ଦୟା କରିକି ଯୋଉମାନେ ମତେ ଅଧିକା ଭଲ ପାଉଛନ୍ତି, ଟିକେ ହାତ ଟେକନ୍ତୁ। ଜଣେ କି ଗୋଡ଼ ଟେକି ସାରିଲେ। ଦେଖିବାକୁ ଜଣଙ୍କର ହାଇଟ୍ 6 ଫୁଟ 5 ଇଞ୍ଚ। ମୁଁ ତାଙ୍କ କାଖ ପାଖରେ ମୋ ନାକ ରହିଲା। ଆ ତୁ ଯୋଉ ଲୋକ କାଖ ପାଖରେ ଅଛି, ଆହୁରି ତଳକୁ ତୋ ନାକ ଯିବା କଥା। ତୋର କେତେ ହାଇଟ୍ କି? ଆପଣ ଦେଖ, ଆପଣ ଡୁପ୍ଲିକେଟ ପୋଲିସ ଭଳିଆ କାଇଁ ଲାଗୁଛନ୍ତି। ଡୁପ୍ଲିକେଟ? ଆମ ଡିପାର୍ଟମେଣ୍ଟ ତ ପ୍ରାୟ ଲୋକଙ୍କର ପେଟ ବାହାରୁଛି। କାହାର ନୁହଁ। କାରଣ ବହୁତ ପରିଶ୍ରମ କଲା ମାନେ ପେଟଟା ବାହାରିବ। ଆଉ ଆମେ ଯେତେବେଳେ ଟ୍ରେନିଂ ନେଇଥାଉ, ସେତେବେଳେ ପେଟ କମ କମ ହେଇକି ଥାଏ। ତାପରେ ଆମେ ରହିକିରି ଦରମା ପତ୍ର ପାଇଲା ପରେ ଉପରି ତଳି ହେଇକିରି ଆମର ଟିକେ ପେଟ ବାହାରିଯାଏ। ଏଥିରେ ତୁ ଏତେ କହିବାରେ କଣ ଅଛି? ତୁ କଣଟା ଦେଖାଉଛୁ କି? ମାମୁଁ, ଶୁଣ, ଦୟାକରି। ଇଏ ଦେଖାଯାଉଛି ଗୋଟା ଯେମିତି କାଟି କୁଟି ଦେଲେ ଟୋଟାଲ, ଯଦି ଖାଲି ମଟନ ବାହାର କରିବେ ବିନା ବୋନରେ, 3.5 କିଲୋ ଅଧିକା ହବନି। ଗୋଟା ଛାଡ ଖାଇ ଛେଳି ଭଳିଆ ଦେଖାଯାଉଛି। ତମକୁ ହସ ମାଡୁଛି? ଲାଜ ମାଡୁନି ତମକୁ? କାଇଁ, ସତ କଥା ପାଇଁ ହସୁଛନ୍ତି ଆଉ କଣ? ମୁଁ ସେମିତିଆ ଦେଖାହଉଛି? ମୁଁ ସେମିତିଆ ଦେଖାହଉଛି? ହେଇ ଦେଖ, ଦେଖାହଉଛି। ଓ, ସବୁ ମୋରି ପିଲା ବଇଛନ୍ତି। ଏଇମାନେ ସବୁ ବଡ ହେଲେ ଗୋଟେ ଗୋଟେ ଚୋର ହେବେ ଆଉ। ଇଏ ସବୁ ମୋ ଅନୁଷ୍ଠାନର ପିଲା। ଅନୁଷ୍ଠାନର ପିଲା। ଆପଣ ହେଇ ଦେଖ, କିଏ ଡାକିଲାଣି? ଗୁଲୁଗୁଲା। ଆଉ ଇଟିଲି ଡାକୁଥିବ ତତେ ନା? ସାର୍, ଶୁଣନ୍ତୁ। ହଁ। ଆପଣ ଟିକେ ଯାଆନ୍ତୁ, ମତେ ଟିକେ ପ୍ରୋଗ୍ରାମକୁ ଆଗକୁ ନବାକୁ ଦିଅନ୍ତୁ। ମତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ତାକୁ ସୁନ୍ଦର ଭାବରେ ନିଭାଏ। କଣ ତୋର ଦାୟିତ୍ୱ, ମୁଁ ଟିକେ ବୁଝେ। ଏଠାରେ ମଞ୍ଚରେ ଉପସ୍ଥିତ ସମସ୍ତ ମ୍ୟୁଜିସିଆନ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯଦି ଆପଣମାନେ ଟିକେ ସହଯୋଗ କରିବେ, ମୁଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବି। ଏବଂ ଏଠାରେ ବସିଥିବା ମୋର ଲାଇଟ୍ ଭାଇ। ଏଇ, କଣ କରୁଛୁ କଣ? ମୁଁ ଏଠି ସମସ୍ତଙ୍କୁ ସମ୍ମାନିତ କରୁଛି, ନମସ୍କାର ଜଣାଉଛି। ସେ ଦାୟିତ୍ୱ ତୋତେ କିଏ ଦେଲା? ଏଠି ଆଙ୍କରିଂ କରିବାକୁ ସଙ୍ଗୀତା ଆଉ ଅସ୍ମି ଦି ଜଣ ଅଛନ୍ତି। ସେ ପେମେଣ୍ଟ ନେଇଛନ୍ତି 20 20 ହଜାର, 40 ହଜାର ଟଙ୍କା। ହଁ, ତୁ କାଇଁ ଏଗୁଡ଼ା ସବୁ କରୁଛୁ? ହେ, ଚାଲୁ। ତମ କଥାବାର୍ତ୍ତା କରୁଛନ୍ତି, ଏଇଟା ବୁଲେଟ ଷ୍ଟାର୍ଟ ହେଇଗଲା। ତେ, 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 ତେ। ଆରେ, ଲୋକ ଅଛନ୍ତି ବୋଲିକିରି ମୁଁ ତତେ କିଛି କହିପାରୁନି। ଆପଣ ନହେଲେ ପ୍ୟାଣ୍ଟ ଖୋଲିକିରି ବାଡେଇବା କଥା, ଖୋଲିକି ତତେ ସେକିବା କଥା। ସେ କଣ ଏମିତି ହେଲେ? ଆସିବା ହଉଛନ୍ତି। ସେ ଏତେ ବଡ ଚୋର ଯେତେବେଳେ ଧରା ପଡିଛି। ଆପଣଙ୍କର କାର କିଛି ଚୋରି ହେଇଛି କି ଆଜି? ହାତ ଟେକ। ଭାଇ, ଏତେକ ଲୋକଙ୍କ ଜିନିଷ ନେଇ ପଳେଇଛୁ। ଇଏ କାହାର ଦେଇପାରିବେନି। ହଉ, ବର୍ତ୍ତମାନ ସାର୍ ଆପଣ ଯାଆନ୍ତୁ, ମୁଁ ଟିକେ କାର୍ଯ୍ୟକ୍ରମକୁ ଆଗେଇକି କଣ ନିଏ। ତୁ କାର୍ଯ୍ୟକ୍ରମ ଜାଣିଛୁ ଆଗେଇକି ନବୁ? ସାର୍ ଶୁଣନ୍ତୁ, ମୁଁ ଆକ୍ଟିଂ କରିପାରିବି, ମୁଁ ଗାଇ ପାରିବି, ମୁଁ ନାଚି ପାରିବି, ମୁଁ ଭାଷଣ ଦେଇପାରିବି, ସବୁ କିଛି କରିପାରିବି। ଆଉ ଏତେ କଥା କରିପାରିବୁ, ଚୋରି କାହିଁ କରୁଛୁ? ମୋ ମୁଣ୍ଡ ଯେତେବେଳେ ଗରମ ହବ, ଷ୍ଟେଜକୁ ବି ଭାଙ୍ଗି ଦେବି। ଆଁ? ହଁ। ଏଇ, ଅନାନି। ହେ ପୋଲିସ। ଓ ହୋ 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 ହୋ। ହଁ। ହଁ, ଯେମିତି ରାଇମୋହନ ପରିଡ଼ା ଉପରେ ଗୋଟେ 18 ଚକିଆ ଟ୍ରକ ପଳେଇଛି। ସାର୍, ମୁଁ ଡାଇଲଗ ମୋର ଭୟଙ୍କର ଅଛି। ଆପଣ ଦୟାକରି ଯାଆନ୍ତୁ, ମୁଁ ପ୍ରଥମରୁ ଗୋଟେ ନାଇଁ, ନାଇଁ, ନାଇଁ। ଷ୍ଟାର୍ଟିଂ ଗୀତ ଗାଇଦିଏ। ଗୀତ କୋଉ ଭାଷାରେ? ଭାଷା, ଆପଣ କେତେଟା ଭାଷା ଶିଖିଛନ୍ତି? ହଁ, ମୁଁ ତ ଏବେ ତୁ ଆସିବା ପୂର୍ବରୁ ହିନ୍ଦୀ ଆଉ ସାଂସ୍କ୍ରିଟ ଦିଟା ଭାଷାରେ ଭାଷଣ ଦଉଥିଲି। ମୁଁ 70 ପ୍ରକାର ଭାଷା ଶିଖିଛି। 70 ପ୍ରକାର ଭାଷା କୁଆଡେ ଶିଖିଛି? ହଁ। ତମର ବିଶ୍ୱାସ ହଉଛି? ହଁ। ଏଇ ଛୁଆଙ୍କୁ ବୋଧେ ତୁ ପେମେଣ୍ଟ ଦେଇଛୁ, ଇଏ ସବୁ କଥାରେ ହଁ ମାରୁଛନ୍ତି। ସିଏ ବା ମୋରି ଗୁଲୁଗୁଲା। ତୋରି ଗୁଲୁଗୁଲା? ଇଏ ଗୁଲୁଗୁଲା ସବୁ ଦେଖୁଛନ୍ତି, ବୁଝିପାରିଲେ କି? କିରେ, ଗୁଲୁଗୁଲା କିଏ ଦେଖିଛୁ? ହାତ ଟେକିଲ। ଗୋଟା ଗୋଟା ପିଲାର ମାନେ ସେ ସବୁ ହାତ ଟେକି ଦେଇ ଯାଉଛି। ଚାରିଟା ହାତ ଥାନ୍ତା ବି ଟେକିଥାନ୍ତା। ହଉ, ହାତ ପକାଅ, ହାତ ପକାଅ। ଆଜି ଇଏ ବନ୍ଧା ହବ ନା ନାଇଁ? ଆ, ଛୋଟ ପିଲା ଭାରି କଡା ସମର୍ଥନ କରୁଛନ୍ତି। ସେ ସବୁ ମୋ ସପୋର୍ଟିଂ। ଆଚ୍ଛା ଆଚ୍ଛା ମୁଁ ଯଦି ଏମଏଲଏ ରେ ଠିଆ ବି, ସିଏ ମୋର ସବୁ ମାନେ ମତେ ଆଗକୁ ଆଉ ନେବେ। ତାଙ୍କର ସିନା ଭୋଟ ଦେଲେ ତୋତେ ଦେବେ। ତାଙ୍କୁ 18, ସେ 18 ବର୍ଷ ହେଲା ବେଳକୁ ସିଏ ଚିହ୍ନି ଯାଇଥିବେ ତୁ ଗୋଟେ ଚୋର। ହେ, ଆଉ ଆପଣ ଗୋଟେ ଅପମାନର ଗୋଟେ ଲିମିଟ ଅଛି। ରାଗିବି ଯଦି ଏ ଯୋଉ 16 ଚକିଆ ଟ୍ରକ ରେ ପଳେଇବି। ତୁ ହଁ। ରାଗେ ନା, ତୋର କଣ କରିବା କଥା କରେ, ତୁରନ୍ତ ଚାଲେ। ମୁଁ ଗୋଟେ ଗୀତଟେ ଗାଇ ଦଉଛି ଫାଷ୍ଟ ସମସ୍ତଙ୍କୁ। ପିଲାଇ, ଏଇ ଝୁମୁରି। ଝୁମୁରି। ବସ, ଯିବା, ଆରମ୍ଭ କରିବା। ତମେ କହିଲେ ଆରମ୍ଭ କରିବି। ସିଏ ହଁ କହିଦେଇ ସାଢେ ହେୟାର କ୍ଲିପ୍ ଉଣ୍ଡାଳୁଛି। ଏତେ ଝାଡି ଝୁଡି କାହିଁ ହଉଛି? ନାକରେ ଗାଇବି ନା କଣ୍ଠରେ? ଏ ତ ଆଖି ପଟରେ ଗା। ମତେ କହୁଛି ନାକରେ ଗାଇବୁ ନା କଣ୍ଠରେ। ନା, ମୋର ଭେରାଇଟି ପ୍ରକାର। ବେଳ ପଡ଼ିଲେ ଅନ୍ତ ବୁଜୁଳାରୁ ବି ଗାଇବି। କୋଉଠୁ? ଅନ୍ତ ବୁଜୁଳାରୁ। ଅନ୍ତ ବୁଝିବାରୁ ଗାଇବୁ? ହଁ। ଆହୁରି ତଳେ ହାତ ପୁରୀ କଣ ଅଛି, ଟାଣି ଆଣୁନୁ। ମୁଁ ଷ୍ଟାର୍ଟିଂ ଇଂଲିଶ ଗୀତରୁ କରୁଛି। ଇଂଲିଶ ଗୀତରୁ ଇଏ କୁଆଡେ ଷ୍ଟାର୍ଟିଂ କରିବ? ଶୁଣ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୁ ଜାଣିନୁ, ମୋ ଡିପାର୍ଟମେଣ୍ଟରେ ମତେ ସମସ୍ତେ ରେସପେକ୍ଟ ଦିଅନ୍ତି। ମୁଁ ସମସ୍ତଙ୍କୁ ଧରେ, ଚୋରମାନଙ୍କୁ ମାରେ, ବାନ୍ଧେ, ହାଜତ ଭିତରେ ପୁରେଇ ଗୋଇଠା ମାରେ। ତେଣୁ ବଦମାସ କଥାବାର୍ତ୍ତା ନାହିଁ। ଯଦି ଗାଇବାର ଅଛି, ଗା। ଇଂଲିଶ ଗୀତଟା ଗାଉଛି। ଆଚ୍ଛା, ଇଏ ଇଂଲିଶ ଗାଇପାରିବ, ତାଳି ମାର। ହାଡ଼ିବାଟା ବେଶୀ ହେଇଯାଉଛି। କଣ ଇଂଲିଶ ଗାଇବୁ ନା ଏକ୍ସରସାଇଜ କରୁଛୁ ବେ? ଅନ୍ତ ବୁଜୁଳାରୁ ଗାଇବି କହିଲେ ସେ। ଆଉ ଅନ୍ତ ବୁଜୁଳା ଖୋଲିକିରି ପଦାରେ ଥୋଇ ଦଉନୁ। ଅନ୍ତ ବୁଜୁଳାରୁ ଗାଇବ ବୋଲି ଦି ଗୋଡ ମେଲା କଲା। ଶାନ୍ତିରେ ଗୋଟେ ତମେ ଗୋଟେ କାର୍ଯ୍ୟକ୍ରମ କରେଇଦବ। ହଉ, ତୁ ଗା। କଣ ଗାଉଛୁ, ଗାଇଲୁ। ଭାଇ, ବନ୍ଦ କର। ଶଳା 20ଟା ଖଣ୍ଡେ ବିଲୁଆ ସେପଟରେ ଅନେଇଲେ। ହଁ, ଏତେ ଖରାପ ଗାଇଲି, ବିଲୁଆ ଅନେଇଲେ। ଆ ବିଲୁଆ ଭଳିଆ ଭୁକୁଛୁ, ବିଲୁଆ ଗାତରୁ ଉଠି ଆସିଲେଣି। ଷ୍ଟାର୍ଟିଂ ଗିଅର ପକଉଥିଲି। ଷ୍ଟାର୍ଟିଂ ଗିଅର ଏଇଟା? ଏଇଟା ହଉଛି ମୋର ଜଷ୍ଟ ଷ୍ଟାର୍ଟିଂ। ୟାପରେ ଗୋଟେ ହାଇ ମରା ଗୀତ ଅଛି। ଆପଣ ଏତେ ଗୀତ ଶୁଣିଥିବେ, ହାଇ ମରା ଗୀତ ଶୁଣିନଥିବେ। କୋଉଟା ହାଇ ମରା ଗୀତ, ଟିକେ ଗାଇଲୁ। ମାନେ ହାଇ ମାରି ମାରି ଗୋଟେ ଗୀତ। ହଁ, ଏମିତି କଣ ଆମ ଡରିଯିବ ଛୋଟ ପିଲା, ହାଉଳି ଖାଇଦେବେ। କଣ ଆଜିକାଲି ଗୀତ କୁହନି, ଆଜିକାଲି ବାନ୍ତି କରୁଛୁ। ଆରେ, ଗୀତ ଭେରାଇଟି ପ୍ରକାର, ତମେ କଣ ତୁ ଜାଣିଛ? ଗୀତ ଗୀତ ଗାଇବାକୁ ହେଲେ ଏଇଠି ଯୋଉ ସିଙ୍ଗର ମାନେ ଅଛନ୍ତି, ପଚାରେ। ଗୀତ ଶିଖିବାକୁ ହୁଏ। ଗୀତ ହଉଛି କଠିନ ସାଧନାର ବସ୍ତୁ। ନାଇଁ ରେ ବାବା, ହଁ କି ନାଇଁ? ସାରେ ଗାମା ପାଧା ନିଶା ଆଳାପ, ତା ଭିତରେ କେତେ କଥା ଅଛି, ବର୍ଷ ବର୍ଷର କଥା। ତୁ ମନକୁ ମନ ଏଇଠି ଗୀତ ଗାଇଦେବୁ? ସାର୍, ଶୁଣନ୍ତୁ, ମୁଁ ଯେତେବେଳେ ଗୀତ ଶିଖୁଥିଲି, ଆଗେ ହାରମୋନିୟମରେ ଶିଖିଥିଲି। ସାରେ ଗା ମା ପା ଧା ନି ସା ସ ସ ସ ସ ସ ସ ରେ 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 ଗା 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 ମା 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 ନି ଗା ଧା ନି ପା ଧା ନି ମା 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 ରେ ଗା ପା ନି ସା ରେ ଗା। ସିଧା କହୁନୁ, ମାମାନି ଗାଧୁଆ ପାଧୁଆ କରନି, ପାଣି ସରିଯିବ, ବୋଉ ବାଡେଇବ। ତ ଗୋଟେ କାଇଦାରେ ଗୀତରେ ପକେଇଛି, ମାମାନି ମାମାନି ଗାଧାନି ପାଦାନି, ଗାଧାଗା ପାଦାଗା ପାନି ସାରେଗା, ମାମା ମାରେଗା। ସଙ୍ଗୀତ।